ଦେଖନ୍ତୁ, ମୁଁ ବୁଝିପାରୁଛି। କ'ଣ ଆମେ ଭିତରକୁ ଯାଇ କଥା ହେଇପାରିବା? ସାର୍, ମତେ ଲାଗୁନି ଏଇଟା କୌଣସି ଲୁଚେଇବା କଥା। ମୋର ବଳାତ୍କାର ହେଇଛି। ମତେ ଆପଣଙ୍କର ସହାନୁଭୂତି ନୁହଁ, ନ୍ୟାୟ ଦରକାର। ଦୋଷୀକୁ ଦଣ୍ଡ ଦେବା ବଦଳରେ କେତେ ଦିନ ଆପଣ ପୀଡ଼ିତାକୁ ସହାନୁଭୂତି ଦେଖେଇବେ? ଆଉ ଆକୁ ଅଣଦେଖା କରିକି କେସ୍କୁ କ୍ଲୋଜ୍ ବି କରିଦେବେ? ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ। କ'ଣ ଆପଣ ମତେ ନ୍ୟାୟ ଦେଇପାରିବେ? ୟେସ୍। କ'ଣ ଆପଣ ମୋତେ ଡିଟେଲ୍ସ କହିପାରିବେ, କାଲି ରାତିରେ କ'ଣ ହେଇଥିଲା? ମୋ ନାଁ ମ୍ୟାରି। ମୁଁ ବାଙ୍ଗାଲୋରରେ ଗୋଟେ IT employee. Photography ମୋର ପ୍ୟାସନ୍। ମୁଁ ଚିକମଗଲୁର ଗୋଟେ ସୋଲୋ ଟ୍ରିପ୍ରେ ଆସିଥିଲି। କାଲି ପ୍ରଥମ ଦିନ ଥିଲା ଏଇଠି। ମୋ ଦିନ ବହୁତ ଭଲରେ କଟିଥିଲା। ମୁଁ ୱାଇଲ୍ଡ ଆନିମଲ୍ସ ଆଉ ବର୍ଡସ୍ଙ୍କର ଫଟୋ ନେଇଥିଲି ଆଉ ସନ୍ଧ୍ୟା ବେଳକୁ ଫାର୍ମ ହାଉସ୍ ଆସିଥିଲି। ପାଖାପାଖି 9:30 ବେଳକୁ। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ, ଯାହା ହଉ ତମେ ଫୋନଟା ମୋର ଉଠେଇ ଦେଲ। ଏଇ ଖୁସିରେ ଗୋଟେ ପାର୍ଟି ହବା ଦରକାର। ହା ହା ହା, ଭେରି ଫନି। ମୁଁ ତମକୁ କେତେବେଳୁ ଟ୍ରାଏ କରୁଛି, କିନ୍ତୁ ତମେ ଫୋନ ଜମା ଉଠଉନ। କଣ ଏମିତି କରିବାଟା ଠିକ କି କୁହ? କୋଉଠି ତମେ ୟାର? ମୁଁ ଏଇଠିକୁ ଫୋନ୍ରୁ ଦୂରରେ, ଇମେଲରୁ ଦୂରରେ, ଜଙ୍ଗଲରେ ବୁଲିବାକୁ ଆସିଛି, ଫୋନରେ କଥା ହେବାକୁ ନୁହଁ। ହଁ ହଁ, ଜାଣିଛି ମୁଁ। ମତେ ମୋ ଟ୍ରିପ୍ ଏନ୍ଜୟ କରିବାକୁ ଦିଅ। ତମେ ତମ କଥା ଶୁଣିବନି, କିନ୍ତୁ ପରେ ପସ୍ତେଇ ହବ ଯେ। ଆରେ, ମୋ କହିବାର ଅର୍ଥ ସେୟା ନଥିଲା। ଫେରିଲା ପରେ ସେଠିକି ମୁଁ ତମ ସହିତ ହିଁ ରହିବି ନା। ବାସ୍ 2 ଦିନ ପାଇଁ ଇଗ୍ନୋର କରୁଛି, ସହିଯାଅ। ଚାଲ, ଠିକ ଅଛି। ତମେ ଖାଇଛ ନା ନାହିଁ? ଆରେ ହଁ, ମା ତମ ସହିତ କଥା ହେବାକୁ ଚାହୁଁଥିଲା। ସିଏ କଲ୍ କଣ? କରିବ, କଥା ହେଇଯିବ। ହ୍ୟାଲୋ। ହ୍ୟାଲୋ। କଣ କହୁଛ? ମାଙ୍କ କଥା? ହ୍ୟାଲୋ, ହଁ, ମା ଫୋନ କରିବ। ଜୋରେ କୁହ, ମତେ କିଛି ଶୁଭୁନି। ମା ଫୋନ କରିବ। ହ୍ୟାଲୋ, ମା ତମକୁ ଫୋନ କରିବ, ଟିକେ କଥା ଟିକେ ହେଇଯିବ। ପରେ କଲ୍ କରୁଛି।